କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଡିଏ ଦୁଇ ବୃଦ୍ଧି ହୋଇ 60ରେ ପହଞ୍ଚିଲା। କେନ୍ଦ୍ର କ୍ୟାବିନେଟ୍ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ଏବଂ ମହଙ୍ଗା ସହାୟତା, ଡିଆର୍କୁ ଦୁଇ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ଏହା ପୂର୍ବରୁ 58 ଥିବାବେଳେ ଏବେ 60 ହୋଇଛି। ମୁଖ୍ୟ ବିବରଣୀ, କେବେଠାରୁ ଲାଗୁ ହେବ? ଏହି ବୃଦ୍ଧି 1 ଜାନୁଆରୀ 2026ରୁ ପିଛିଲା ଭାବେ ଲାଗୁ ହେବ। ଏରିୟର, ଆରିୟର୍ସ। କର୍ମଚାରୀମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ବର୍ଦ୍ଧିତ ବକେୟା ଟଙ୍କା, ଆରିୟର୍ସ, ଏପ୍ରିଲ କିମ୍ବା ମେ ମାସର ଦରମା ସହିତ ପାଇବେ। ଲାଭାନ୍ୱିତ: ଏହାଦ୍ୱାରା ପ୍ରାୟ 49. 18 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 67. 95 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଗ୍ରାଚୁଇଟି, ଗ୍ରାଚୁଇଟି। ଡିଏ 50 ଅତିକ୍ରମ କରିସାରିଥିବାରୁ ସର୍ବାଧିକ ଗ୍ରାଚୁଇଟି ସୀମା 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସୂଚନା: ସାଧାରଣତଃ କେନ୍ଦ୍ର ସରକାର ଡିଏ ଘୋଷଣା କରିବାର କିଛି ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ମଧ୍ୟ ନିଜ କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି ଘୋଷଣା କରନ୍ତି। ଆଶାୟୀ ବୃଦ୍ଧି: ରାଜ୍ୟ ସରକାର ମଧ୍ୟ ଦୁଇ ବୃଦ୍ଧି କରି ଡିଏକୁ 60 କରିବା ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିପାରନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ: ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେବା ପରେ ନୂତନ ନିୟମ ଅନୁଯାୟୀ ସେମାନଙ୍କର ବାର୍ଷିକ ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ଏହି ଡିଏ ବୃଦ୍ଧି ସହ ସମାନୁପାତିକ ଭାବେ ଲାଭଦାୟକ ହେବ। ଅନ୍ୟାନ୍ୟ ଭତ୍ତା ଉପରେ ପ୍ରଭାବ: ଡିଏ ବୃଦ୍ଧି ହେଲେ କେବଳ ଦରମା ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ବଢ଼ିଥାଏ। ଏଚ୍ଆର୍ଏ, ଘରଭଡ଼ା ଭତ୍ତା: ଯେହେତୁ ଡିଏ 50 ଅତିକ୍ରମ କରିସାରିଛି, ନିୟମ ଅନୁସାରେ ଏକ୍ସ, ୱାଇ ଏବଂ ଜେଡ୍ ଶ୍ରେଣୀର ସହରଗୁଡ଼ିକ ପାଇଁ ଏଚ୍ଆର୍ଏ ହାର ମଧ୍ୟ ପରିବର୍ତ୍ତିତ ହୋଇଛି, ଯଥାକ୍ରମେ 30, 20 ଏବଂ 10। ଶିକ୍ଷା ଭତ୍ତା, ଚିଲଡ୍ରେନ୍ ଏଜୁକେସନ୍ ଆଲାୱେନ୍ସ: ଡିଏ 50 ଉପରକୁ ଗଲେ ପିଲାଙ୍କ ଶିକ୍ଷା ଭତ୍ତା ଏବଂ ହଷ୍ଟେଲ ସବସିଡି ମଧ୍ୟ 25 ବୃଦ୍ଧି ପାଇଥାଏ। ଏହା ସହିତ ଏବେ ପେନ୍ସନଭୋଗୀଙ୍କ ପାଇଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍, ଅରପ ଏବଂ ଗ୍ରାଚୁଇଟି ସୀମା ବୃଦ୍ଧି 25 ଲକ୍ଷ ଟଙ୍କା ମଧ୍ୟ ଏକ ବଡ଼ ଆଶ୍ୱସ୍ତି ଆଣିଛି।